ସାଙ୍ଗ ଯାହା କହୁଛୁ କହ, ମୋ ମାଣ୍ଡୁ କିନ୍ତୁ ଗୋଟିଏରେ ଗୋଟିଏ ବାରି ପାରିବୁନି। ତୋ ମାଣ୍ଡୁ ମୋ ମାଣ୍ଡୁ ତମେ ସବୁ ବାପା ତୋତେ କୁକୁର ଖଣ୍ଡିଆ ଦିଏନି, କହିଲା ମୋ ମାଣ୍ଡୁ ଉପରେ। ଗୋଲ୍ଡ ରିଙ୍ଗ ପିଓର ଗୋଲ୍ଡ ରିଙ୍ଗ ବାପା ଦେଇଛି। ଗୋଲ୍ଡ ନୁହଁ ବେ, ଏଟା ଇମିଟେସନ ଟା। ଇମିଟେସନ ଏ ଚାଲ ଚାଲ ତୋ ମାଣ୍ଡୁ ସିଙ୍ଗାଣି ନାକି ଚାଲ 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 ମଣି କବାଟାକୁ ବନ୍ଦ କରିଦେଇଛି। ମଣି ଏ ମଣି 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 मणि हम कौन मणि अरे गो सांगो खोले खोले पानी है पानी। अरे सांगो महाल मांडा बाबा ସାଙ୍ଗ କଣ ପାଗଳ ହେଇଯାଇଛୁ ନା କଣ ଏସବୁ? କଣ ହେଇଛି କହ ସାଙ୍ଗ ତୋର, ଆମେ ସଲ୍ଭ କରିବୁ ସବୁ। ନାଇଁ ରେ ସାଙ୍ଗ, ସବୁ ସରିଗଲା। ଆଉ କଣ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା। କଣ ହେଇଛି କହ ସାଙ୍ଗ, ଆମେ ତୋ ଜୀବନରେ ବଲ୍ ଲଗେଇଦବୁ। ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। କଣ ହେଇଛି କହ ତ ସାଙ୍ଗ। ଆଜି ମୋ ନିଶାର ବାହାଘର। ଓ ନିଶା ନିଶା ମହାରଣା? ନାଇଁ ରେ, ନିଶା ସାହୁ ତା ସ୍ୱାମୀ ସହ ମତେ ଫଟୋ ପଠେଇଛି। ସାଙ୍ଗ ଆଲୋକ ତ ଆମେ କରିପାରିବୁନି, କଣ କରିବା ଆଉ? ତୁ ଜାଣିଛୁ ସାଙ୍ଗ, ତା ବିନା ମୋର ସକାଳ ହୁଏନି। ଯୋଉ ନିଶା ମତେ ନ ପଚାରିଲେ ଲାଟିନ୍ ଯାଏନି, ଯୋଉ ନିଶା ମତେ ନ ପଚାରିଲେ ପାର୍ଲର ଯାଏନି, ଯୋଉ ନିଶା ମତେ ନ ପଚାରିଲେ ତା ବେଷ୍ଟ ଫ୍ରେଣ୍ଡ ସହ ବୁଲିବାକୁ ଯାଏନି, ସେ ଆଜି ଆଉ କାହା ମଥାରୁ ସିନ୍ଦୁର ପିନ୍ଧୁଛି। ମୁଁ କେମିତି ବଞ୍ଚିବି? ଆରେ ମୁଁ ତ କାନ୍ଦୁଛି, ତମେ ଦି ଜଣ କାହିଁ କାନ୍ଦୁଛ? ନାଇଁରେ ସାଙ୍ଗ, ମୋ ପାଇଁ ଏତିକି କରିପାରିବ? କହ ସାଙ୍ଗ କହ। ମୋ ପାଇଁ ନିଶାକୁ ଆଣିପାରିବ? ଯଦି ନ ଆଣିପାରିବ ତାହେଲେ ମୁଁ ମରିଯିବି। ତୋ ପାଖରେ କଣ ଆଉ କିଛି ଅପସନ ନାହିଁ ସାଙ୍ଗ? ମୋ ପାଖରେ କେବଳ ଦିଟା ଅପସନ, ଯଦି ଆଣିବ ନିଶାକୁ ନହେଲେ ମୁଁ ମରିବି। ସାଙ୍ଗ ନିଶାକୁ ତ ଆମେ ଆଣିପାରିବୁନି, ମରିଯା। ତୁ ମରିଯା ସାଙ୍ଗ, ତୁ ମରିଯା। ଯଦି କହୁଛ ମରିବା ପାଇଁ, ତାହେଲେ ମୋର ବା ବଞ୍ଚିକି ଲାଭ କଣ? ସାଙ୍ଗ ସତରେ ମରିଯିବି ତ? ହଁ ହଁ ଯା ଯା। ସାଙ୍ଗ ଶୁଣିଲୁ ଟିକେ ମରିଯିବୁ। ମୋ 37 ଟଙ୍କା ବାକି ଥିଲା, ତାକୁ ଟିକେ ଦେଇଗଲୁନୁ। ସାଙ୍ଗ ଜମପୁର ଗଲା ପରେ ଜମ ଫୋନ ପେରୁ ତତେ ଫୋନ ପେ କରିଦେବି। ଇଚ୍ଛା ଥିଲା ପୂରଣ କରିପାରିବୁ? ହଁ କହ କହ। ଗୋଟେ ରସିଆନ ଆଣିପାରିବୁ? अच्छा ଶହେ ଟଙ୍କା ନାହିଁ ମଦ ପିଇବାକୁ, ତୁ ରସିଆନ ମାଗୁଛୁ? ରସିଆନ ମାଗୁଛି। କଣ କହିବୁ ସବୁ ମାର। ସାଙ୍ଗ ତ ମୋବାଇଲ କଲ୍ ଆସିଲାଣି, କିଏ କଲ୍ କଲାଣି? ବୋଉ କଲ୍ କରିଛି ବୋଧେ। ବୋଉକୁ କହିଦବୁ ତା ପୁଅ ତା ଜୀବନ ଯୁଦ୍ଧରେ ହାରି ଯାଇଛି। ସାଙ୍ଗ ଆଣ୍ଟି ନ ନେହା କିଏ କଲ୍ କରିଛି? ନେହା? बेटा मन में लड्डू फूटा। କୋଉ ନେହା ମନ୍ଦିରରେ ଦେଖା ହେଇଥିଲା କି? ସେଇ ବୋଧେ। ଆଉ ବାଳ ନିଶା ଦେଲୁ ଫୋନ।